ସାର୍ ବର୍ତ୍ତମାନ ଦେଖି ନିଅନ୍ତୁ, ମାନେ ଷ୍ଟାଣ୍ଡ ମାରୁ ମାରୁ ହିଁ ସାଇକେଲ ପଡ଼ିଯାଉଥିଲା, ଆଉ ସେ ସ୍କୁଲ ଟାଇମ୍ରେ ଇଏ ସାଇକେଲ ଇଏ କରୁଥିଲା ନା, ତ ବର୍ତ୍ତମାନ ଦେଖାଯାଉ ବାହାରୁଛି କି ନ ବାହାରୁଛି ଦେଖାଯାଉ। ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ବର୍ତ୍ତମାନ ଦେଖିଦିଅନ୍ତୁ ମୁଁ କିସ କରୁଛି, ଆଉ ଏତିକି ସବୁ ମୁଁ କାଠ ମାନେ ପିଞ୍ଜି ସାରିଲି, ସୋ କାଠ ପୁରା ସବୁ ଏକଦମ ପୁରା ଶେଷ ପୁରା ନେଇ ତେଣୁ କରିକି କାଠ ପିଞ୍ଜିବା ପାଇଁ ମୋତେ ବାଧ୍ୟ ହେଇଗଲି ମୁଁ। ଆଉ ମାନେ କାଠ ଏଇଟା ପୁରା ପିଞ୍ଜିଟି ମାନେ ଗୋଡ଼ରେ ପ୍ରବଳ ମୋର ମାନେ ବାଜି ବାଜିକି ପୁରା ବ୍ଲଡ଼ ବାହାରୁଛି, ଆଉ ମାନେ ବେଶୀ ବେଶୀ ବାହାରୁନି, ଅଳ୍ପ ଅଳ୍ପ ହିଁ ବାହାରୁଛି। ସୋ ଗାଧାପୁଡ଼ା କିଛି କରିନି, ଟାଇମ୍ ଆମର 2ଟା ହେଲାଣି ବର୍ତ୍ତମାନ, ଆଉ ଚାଉଳ ଫାଳ ବି ତ ଦିଆହେଉଛି, ସୋ ଚାଉଳ ବି ଆଣିବା ଆଜି ଆଣିବା ପାଇଁ ଯିବାର କଥା, ତ ଭିଡ଼ ବି ହେଇଯାଇଛି ପ୍ରବଳ, ତେଣୁ କରିକି ଆଉ ଯାଇପାରିନି ହେଲା। ସୋ କାଠ ସବୁ ଏତିକି ମୁଁ ଫାଳି ନେଇଛି ଦେଖିନି, ତ ଆଉ ବର୍ତ୍ତମାନ ସୁଦ୍ଧା ମାନେ ଫାଳୁଥିଲି, ସୋ ସେଥିପାଇଁ ଟିକେ ଗଡ଼ ଗଡ଼ଟେ ଯାଇଥିଲି, ଆଉ ଏଠି ମୁଁ ଫାଳୁଥିଲି ଦେଖିନି, ତ ଆଉ ଏ ବୁଡ଼ିଆଟାରେ ମାନେ କରାଇଟାର ଅବସ୍ଥା କିସ କରିଥିଲି ଦେଖିନି, ତ ଏଇଠି ପୁରା ମାନେ ଭାଙ୍ଗି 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 ଗଲା ଟାଇପ୍ର ହେଇଛି, ଆଉ ବାପା ବୋଧେ ପ୍ରବଳ, ଆଉ ଖାସ କରିକି ଏଇ କୁରାଡ଼ିଟା ମୁଁ ହିଁ ୟୁଜ୍ କରେ ହେଲା, ଏଟା ଦେଖିନ ତୁ କେ ଟାଇପ୍ର କୁରାଡ଼ି କେତେ ବଡ଼ଟା ଦେଖିଲା, ପୁରା ମୁଗୁରା ଭଳି ଏଟା ଭାରି ପ୍ରବଳ ଅଛି, ଆଉ ଏଟା ବାପା ବେଶୀ ୟୁଜ୍ କରନ୍ତିନି, ବାପା ଗୋଟେ ଛୋଟିଆଟା ଅଛି ସେଟା ସେଇଠି ଅଛି ଦେଖିନିଅନ୍ତୁ ସେଇଠି, ସୋ ଦେଖାଯାଉଛି ନାହିଁ ଦେଖାଯାଉନି ବୋଧେ, ସୋ ସେଇଟାରେ ହିଁ ବାପା ଯଦି ଜଙ୍ଗଲ କି ଯାଆନ୍ ତ ସେଇଟା ହିଁ ନେଇକି ଯାଆନ୍, ଏଇଟା ଦେଖିନିଅନ୍ତୁ ଏଇଟା ସେଇଟା ଛୋଟିଆଟା, ଆଉ ବଡ଼ଟା ମୁଁ ହିଁ ୟୁଜ୍ କରେ କେବଳ। ସୋ ଚାଲନ୍ତି ଏଗୁଡ଼ାକୁ ବର୍ତ୍ତମାନ ରଖିଥାଉ, ଆଉ କାଠ ତ ପ୍ରବଳ ମାନେ ପିଞ୍ଜି ପିଞ୍ଜିକି ମୋର ହାତ ମାନେ ଦେହ ହାତ ପୁରା ବଟା ପଡ଼ିଗଲା, ସୋ ସେଇଠି ହେଲା କାଠ ଗୁଡ଼ା ଦେଖିନିଅନ୍ତୁ କେତେ ସାରା ମୁଁ ପିଞ୍ଜିଛି, ଆଉ ସେଇଟା ଗୋଟେ ଗଣ୍ଡିଟା ଦେଖିନିଅନ୍ତୁ ମାନେ ସେଇଟା ଯେଉଁ ଅଛି ଏଇଟା ହେଲା, ସୋ ଏଇ ଗଣ୍ଡିଟା ବି ମୋର ପିଞ୍ଜିଥିଲି, ତ ଟାଇମ୍ ବି ବହୁତ ଓଭର ହେଇଗଲା, ଆଉ ଗାଧା ଗୁଡ଼ା କିଛି କରିନି, ତେଣୁ କରିକି ବର୍ତ୍ତମାନ ଯିବା ଗାଧେଇବା ପାଇଁ ହେଲା, ଆଉ ଗାଧା ଗୁଡ଼ା କରିକି ଖିଆ ପିଆଡ଼ା କରିବା ପାଇଁ ପଡ଼ିବ, ଆଉ ଆଉ ସାଇକେଲ ହେଲା ମୋର ଏଇଠି, ଏଇଠି ଦେଖିନିଅନ୍ତୁ ସାଇକେଲ ସାଇକେଲ ଅଛି, ଆଉ ସାଇକେଲଟାରେ ମୁଁ କାଲି ଆମର ଧାନ ବୋହୁଥିଲି, ଆଉ ଏପଟେ ଏ ଝିମୁଡ଼ି ଦେଖନ୍ତୁ କିସ ଆଣିକି ଖାଉଛି, ସୋ ମାଲପା ମୁଁ ଛାଙ୍କିଥିଲି ଦେଖିନିଅନ୍ତୁ, ସୋ ମାଲପା ଆଣିକି ଖାଉଛି, କିଏ ହେଲା ଖା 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 ନେଇକି ଆସିଛୁ ଖାଇବୁ ବୋଲିକି, ଫିଙ୍ଗିଥିବୁ ମାଡ଼ ଖାଇବୁ ନେଇକି ଆସିଛି ଖାଇବୁ ବୋଲିକି, ତ ମୁଁ ମାରିଦେଲା ବୋଧେ ବହୁତ ମିଠା ହେଇଛି, ତେଣୁ କରିକି ଆଉ ଖାଇପାରିଲାନି, ସୋ ତେଣୁ କରିକି ମୋତେ ଦେଉଛି ମୁଁ ନେବିନି, ମୁଁ ଖାଇବାର ନାହିଁ, ଆଉ ଏପଟେ ଆମର ଶୋଇଛି ଋତିକ ବାବା ଦେଖିନିଅନ୍ତୁ ଗୋଡ଼ାଇ ଗାଡ଼େଇକି ତାକୁ ଶୋଇ ଦେଇଛି, ଆଉ ମୁଁ ଖାଇବିନି ଫିଙ୍ଗା ଫିଙ୍ଗି ସିଷ୍ଟମ ନାହିଁ ମାଡ଼ ଖାଇବୁ, ସେଲାକି ଆଣିଛୁ ସ ମୋବାଇଲ ଦେଖି ଦେଖି ଖାଉଛି, ଏଠି ସୁଇଚି ଟିକେ ଥିବା ଦେଖିନଥାଉ, ୟାକୁ ଏଠି ଗୋଟେ ଗୋଟେକି ଶୋଇ ଦିଆହେଇଛି, ସୋ ଚାଲ ବର୍ତ୍ତମାନ ଯିବା ଆଉ ଗାଧେଇବା ପାଇଁ। ସୋ ଫ୍ରେଣ୍ଡସ୍ ଖାଇବନି ଖାଇବିନି ହେଇକି ଦେଖିନି, ଲାଷ୍ଟ ମୁଁ ନେଇବି ନେଲି, ଆଉ ବର୍ତ୍ତମାନ ଏବେ ଖାଉଛି, ଆଉ ପ୍ରବଳ ମିଠା ହେଉଛି ନା, ତେଣୁ କରିକି ଖାଇଲାନି ଅଧା ଖାଇଥିଲା ଦେଇକି ଅଧା ମୋତେ ଦେଇଛି ଦେଖିନି, ଅଧା ଖାଇଦେଲା ଅଧା ମୁଁ ଖାଇଦେଉଛି ଆଉ। ଆଜି ହିଁ ବନେଇଥିଲି ମାନେ ଏଇ ମାଲପା ବାଲା ସବୁ ଏଇ ଜିନିଷ ଗୁଡ଼ା ସବୁ ଛାଙ୍କି ସାରିକି ଦେଖି ମୁଁ ଆସିଥିଲି କାଠ ଫାଳିବା ପାଇଁ, ଆଉ ଆସନ୍ତାକାଲି ପାଇଁ ତ କିଛି କାଠ ନାହିଁ, ସବୁ ଜାଳି ସାର ଦିଆହେଇଛି ହେଲା, ସୋ ତେଣୁ କରିକି ଆଉ ମାନେ କାଠ 2ଟା ପିଞ୍ଜୁଥିଲି ଆଉ। ପଛରେ ବାଛୁରୀ ବନ୍ଧା ହେଇଛି ଦେଖିନିଅନ୍ତୁ, ଏଠି ଅଛି ଆମ ସ୍କୁଟି, ରାତି ସାରା ଏଇଠି ଥାଏ, ଆଉ ଏଇଠି ବାପା ମାଆ ମାନେ ବି ଶୋଇଥାନ୍ତି ନା ବାହାରେ ରାତିରେ, ତ ତେଣୁ କରିକି ଆଉ ସ୍କୁଟିଟା ବି କିଛି ନାହିଁ, ହ୍ୟାଣ୍ଡେଲ ଫଣ୍ଡେଲ କିଛି କରିନି ମୁଁ ହେଲା, ଏଠି ଶୋଇଥାନ୍ତି ନା ତେଣୁ କରିକି ମୁଁ ହ୍ୟାଣ୍ଡେଲ ଫ୍ୟାଣ୍ଡେଲ କିଛି କରେନି, ଆଉ ଏଇଠି ଦେଖିନିଅନ୍ତୁ ଭଙ୍ଗା ଭଙ୍ଗି ସାଇକେଲ 2ଟା ଆମର ପଡ଼ିଛି, ଗୋଟେ ହେଉଛି ବାପାର ଆଉ ଗୋଟେ ହେଉଛି ମୋର, ମୁଁ ସେଇଟା ମୁଁ ଏମ୍ ସ୍କୁଲ ଟାଇମ୍ରେ ଗୋଟେ ଭାଇ ପାଖରୁ ଆଣିଥିଲି, ଆଉ ସିଏ ବି ମାନେ ବାହାରେ ପଢ଼ୁଥିଲା ନା, ତେଣୁ କରିକି ମୁଁ ସେଇଟା ତା'ର ଘରେ ହେଇଥିଲା, ଆଉ ସେଇଟା ମୁଁ ନେଇ ଆସିକି ମୁଁ ସେଇଟା ଏମ୍ ସ୍କୁଲ ଯିବା ଆସିବା କରୁଥିଲି, ଆଉ ବାପାଙ୍କର ଯୌତୁକ ସାଇକେଲ ସେଇଠି ପଡ଼ୁଛି, ଏଇଟା ଆମ ସାନ ସାଇକେଲଟା ଦେଖିନି, ଏଇଟା ଯେଉଁଟା ବର୍ତ୍ତମାନ ଆମେ ୟୁଜ୍ କରାହେଉଛି ଏଇଟା ସାନ ସାଇକେଲ, ଏଇଟା ସାନ ହାଇସ୍କୁଲ ଯେତେବେଳେ ପଇସା ପଇସା ପାଇଥିଲା ସେ ପଇସାରେ ନେଇକି ଆଣିଥିଲା, ନହେଲେ ଆମ ଋତିକ ବର୍ତ୍ତମାନ ଖେଳୁଛି ବାହାରେ ଦେଖିନିଅନ୍ତୁ, ଆଉ ଏଠି ତା'ର ଚୁଡ଼ିରେ ଏଇଠି ପୁରେଇ ପୁରେଇକି ଦେଖିନିଅନ୍ତୁ ଚାର୍ଜର କେଟି ଘିଞ୍ଜିଛି ତା'ର ବୁଦ୍ଧି କେ ଟାଇପ୍ର, ହଁ କିଛ କିଛଟା ଚାର୍ଜର ଘିଞ୍ଜିଛି, ବର୍ତ୍ତମାନ ଚାର୍ଜ ହେଉଛି ତା'ର ମୋବାଇଲ, କିସ ଚାର୍ଜ କରୁଛ ବାପା, ଏଇ କିସ ଚାର୍ଜ କରୁ, କିସ ଚାର୍ଜ କରୁଛ, ମାଇଲ ମାଇଲ
माइल कार माइल हाँ कार माइल चार्ज क्या जाऊँ जी हाँ ଏଇଠି ଭିତରେ ପୁରେଇଛି କେତେ କେତେ ସାରା ଦେଖିନି ତୁ ବାରି ଗୋଟି ବାଲେ ମାଟି ଗୁଡ଼ି କେତେ ପୁରେଇ ଦେଇଛି ଏଇଠି ଏଇ ତାର ଖେଳ ଆଉ ଆମର ପିଙ୍କି ମ୍ୟାଡ଼ାମ୍ କରୁଛି ଝାଡ଼ୁ ସ ତାର ଝାଡ଼ୁ ଦେଖିନି ତୁ କେତେ ବଡ଼ ଝାଡ଼ୁ ଆଉ ବର୍ତ୍ତମାନ କରୁଛି ଏପଟେ ଝାଡ଼ୁ ଏବେ ଭିଡ଼ିଓ କରୁ କରୁ ଶୋଇପଡ଼ିଛନ୍ତି ଦେଖିନିଅନ୍ତୁ ମୋର ଦେହ କିସ କରୁଛି ସେ ଛେଳି ଛୁଆଟାକୁ ପୁରା ଗୁଡ଼େଇ ଘାଣ୍ଟେଇକି ଦେଖନ୍ତୁ ତାର ଅବସ୍ଥା କିସ କରୁଛି ଦେଖିନିଅନ୍ତୁ ସେ ତାର ଅବସ୍ଥା ପୁରା କିଛି ରଖିଦେବନି ଆଉ ଛେଳି ହେଉଛି ତା ପ୍ରିୟ ମାନେ ଛେଳିକୁ ତାର ବେକରେ ଗୁଡ଼େଇକି କିସ କରୁଛି ସେ ଛେଳି ଛୁଆଟା ବି ପୁରା ମାନେ ଅଭ୍ୟାସ ହେଇଗଲା ତା ସାଙ୍ଗରେ ଖେଳି ଖେଳିକି ବର୍ତ୍ତମାନ ଦୌଡ଼ିକି ପଳାଉଛି ଦେଖିନିଅନ୍ତୁ ଫେର ବାବୁ ବି ପଛ ପଛ ଯାଉଛି ତାର ଏଠି ରହିଲା ସବୁ ତା ଖେଳନା ଜିନିଷ ଏଟା କିସ ଡବା ହଁ ମେମେ ଏଟା କିସ କରବ ବର୍ତ୍ତମାନ ଧରିପାରିଲା ଚାର୍ଜର ଚାର୍ଜର ଫେର ଗୋଡ଼େଇଲା ତାକୁ ସବୁ ତା ଉପରେ ରଖି ରଖିକି କିସ କରୁଛି ଦେଖିନ ସେଟା କିସ ଡବା ଏଟା ମାମାଟା ମାମାଟାକୁ କିସ କରୁଛ ମାମାଟାକୁ କିସ କରୁଛ ମେମେଟା ଚପଲ ଖାଉଛି ବାବୁର ଚପଲ ଖାଇଦେଉଛି ମେମେଟା ବାବୁର ଚପଲ ମେମେ ଖାଇଦେଉଛି ଫାଇନାଲି ଫ୍ରେଣ୍ଡସ୍ ଆମେ ବର୍ତ୍ତମାନ ପହଞ୍ଚିଯାଇଛୁ ବେଡ଼ା ଆଉ ଆମର ଗତକାଲି ତ ସବୁ ଧାନ ଯେଉଁ ବୋହି ସାରା ହେଇଥିଲା ସେଇ ବିଲଟା ଆମର ବାକି ରହିଯାଇଥିଲା ଦେଖିନିଅନ୍ତୁ ଆଉ ଏଇଟା ବର୍ତ୍ତମାନ ପଛପଟେ ତାର ମାଆ ଥାକୁଛି ଆଉ ମୁଁ ତ ଏଗୁଡ଼ା କାଲି ଗତକାଲି ହିଁ ଥାକ କରିଦେଇଥିଲି ଆଉ ସେ ମୋର ଥାକିବା ପାଇଁ ବେଶୀ ଟାଇମ୍ ଲାଗିବନି ଆଉ ଏଇଟା ତ ସବୁ ଦେଖିନିଅନ୍ତୁ ଆମର ପାଣି ଫାଣି ସବୁ ମୁଣ୍ଡାଣି ହେଇଥିଲା ଏଇ ଟାଇପ୍ର ନାଳ ଟାଇପ୍ର କରିକି ହେଲା ସବୁ ବର୍ତ୍ତମାନ ଏଇଠି ହିରୋଟା କେତେ ଟାଇପ୍ର ଅଛି ଦେଖନ୍ତୁ ବହୁତ ଉଚ୍ଚା ଅଛି ହିରୋଟା ଆଉ ଉଠେଇକି କେମିତି ନେବି ସେ ଚାଲନ୍ତୁ ବ୍ଲଗ୍ରେ ଦେଖିଥାନ୍ତୁ ଆପଣମାନଙ୍କୁ ଦେଖିଦେବି କେଇ ଟାଇପ୍ର ମୁଁ ଉଠେଇକି ନେଉଛି ବର୍ତ୍ତମାନ ଚାଲନ୍ତୁ ଆଗ ଲୋଡ଼୍ କରିନେବା ଯେ ଯାହାର ଲୋଡ଼୍ କରିନେବା ସେ ମା ତ ସେପଟେ ତାର ଗାଦା କରିକି ତା ଲୋଡ଼୍ କରିଛି ସେ ଚାଲ ବର୍ତ୍ତମାନ ମୁଁ ବି ମୋ ସାଇକେଲରେ ଲୋଡ଼୍ କରିଦେବି ହେଲା ସେ କେଇ ଟାଇପ୍ର ଥରିକି ଦୁଇଥର ନେଲେ ବୋଧେ ସରିଯିବ ଆଉ ଅଳ୍ପ ହିଁ ଅଛି ଗୋଟେ ସେପଟେ ପୁରା ଅଛି ଆଉ ବୋଧେ ମୁଁ ଆସିଛି ମାନେ ଆଉ ମୁଁ ଥରେ ନେବି ବୋଧେ ମାଆ ଥରେ ନେଇକି ଅଳ୍ପ ଦୁଇଟା ବଳକା ହେବ ସେ ଦେଖାଯାଉ କେତେ ହେଉଛି ଆଉ ଚାଲନ୍ତୁ ବର୍ତ୍ତମାନ ଯେ ଯାହା ଲୋଡ଼୍ କରିନେବା ଠିକ୍ ଅଛି ମାଆ ସେଇଠି ତାର ଗାଦା କରୁଛି ଦେଖିନିଅନ୍ତୁ ଆମର ଗାଦା ଏଇଠି ସାଇକେଲ ହେଲା ଆମର ଏଇଠି ଆଉ ଆମର ଧାନ ସବୁ ଏତିକି ଅଛି ଅଳ୍ପ ଅଛି ଦେଖିନିଅନ୍ତୁ ଏ ଟାଇପ୍ର ସେଇଠୁ ଅଛି ତାପରେ ସେଇଠୁ ସେଇଟା ତାପରେ କଟା ହେଇକି ସେତିକିଟାରୁ ଅଛି ହେଲା ଅଳ୍ପ ଦୁଇଟା ହିଁ ଅଛି ସେ ଦେଖାଯାଉ କେତେଟା ନେଇ ହେଉଛି କେତେଟା ନାହିଁ ଆଉ ସେପଟର କାଲି ଏଇ କଞ୍ଚା ଯେଉଁ ଦେଖୁଛି ତା ସେପଟ ଗୁଡ଼ା ନେଇ ହେଇଥିଲା ତାପରେ କଞ୍ଚା ତାପରେ କଟାଣି ହେଇଛି ତାପରେ ଏପଟରେ କଞ୍ଚା ସେ ଦେଖିନିଅନ୍ତୁ କେ ଟାଇପ୍ର ସୋ ଆଉ ଚାଲ ଆଗରେ ଆମର ଲଡ଼୍ଟା କରିନେବା ଫାଇନାଲି ଫ୍ରେଣ୍ଡସ୍ ଦେଖିନିଅନ୍ତୁ ମୁଁ ଧାନ ନେଇକି ଆସିଦେଇଛି ହେଲା ତ ସବୁଦିନ ତ ମୁଁ ନେଇକି ଆସେ ଧାନ ତ ଚାଲ ଆଜି ପିଙ୍କିକୁ ଟିକେ ଏଇଠୁ ନିଆ କରିବା ଏତେ ତ ମୁଁ ନେଇ ଆସିଛି ମାନେ ଖାଣିଆ ପୁରା ହିରୋ ମୁଁ ତ ସବୁ ପାରିକି ନେଇକି ଆସିଲି ତ ଚାଲ ପିଙ୍କି ତାକୁ ଟିକେ ଦେଇ ଦେଖବା ଏଠୁ ନେଇକି ପହଞ୍ଚି ପାରୁଛି କି ନାହିଁ ଦେଖବା ତ ଚାଲ ଆଉ ଯଦି ନେଇକି ପାରିବ ସେ ପହଞ୍ଚି ପାରିବ ତାକୁ ₹5 ସେ ଚାଲ କ୍ଷୀର ହେଉଛି ନେଇ ପାରୁଛି କି ନାହିଁ ପାରୁଛି ଦେଖାଯାଏ ବର୍ତ୍ତମାନ ଦେଖିନିଅନ୍ତୁ ମାନେ ଷ୍ଟାର୍ଟ ମାରୁ ମାରୁ ଏଇ ସାଇକେଲ ପଡ଼ିଯାଉଥିଲା ଆଉ ସେ ସ୍କୁଲ ଟାଇମ୍ରେ ଇ ସାଇକେଲ ଇଏ କରୁଥିଲା ନା ତ ବର୍ତ୍ତମାନ ଦେଖାଯାଉ ପାରୁଛି କି ନ ପାରୁଛି ଦେଖାଯାଉ କଚାଡ଼ି କରୁ କଚାଡ଼ିବୁନି ଯାହା କରୁ କଚାଡ଼ିବୁନି ହେଲା ସେ ବର୍ତ୍ତମାନ ଦେଖିନିଅନ୍ତୁ ଏଇ ନେଇକି ଆସିଛି ଅସଲା ତ ଗଲା ତୁ ତ ନେଇକି ଆଇନା ସେ ବର୍ତ୍ତମାନ କିଛି ବାଟ ନେଇକି ଆଇଲା ସୋ ଆଉ ଅଳ୍ପ ବାଟ ଅଛି ସୋ ଦେଖାଯାଉ ଆଣିପାରୁଛି କି ନପାରୁଛି ଆଗଲାକୁ ଫେର ଅଛି ଆମର ଘାଟିଟା ଅଛି ସୋ ସେଇଠି ରଖ ଘାଟିଟା ଅଛି ସେଇଠି ରଖ ସେଇଠି ରଖ ବ୍ରେକ୍ ମାର ବ୍ରେକ୍ ମାରଣ୍ଡ ବ୍ରେକ୍ ମାରଣ୍ଡ ଦେଖିନିଅନ୍ତୁ ଏତିକି ଦୂରିଆ ପର୍ଯ୍ୟନ୍ତ ଆଣିଲା ତ ଚାଲ ରେଣ୍ଡୁଥିଲା କର ସୋ ସେପଟ ପର୍ଯ୍ୟନ୍ତ ଆଉ ଏଠି ତ ଟିକେ ଘାଟି ଟାଇପ୍ର ଅଛି ସେ କ'ଣ କରିକି ନେଇପାରିବନି ବୋଲିକି ମୁଁ ଆସିଲି ହିଁ ଫେରି ପଛ ଆଡ଼କୁ ଫେରିବା ପାଇଁ ତ ଦେଖିନିଅନ୍ତୁ ବର୍ତ୍ତମାନ ଉଠିଗଲା ତ ବର୍ତ୍ତମାନ ଦେ ଷ୍ଟାଣ୍ଡ ମାର ଷ୍ଟାଣ୍ଡ ମାର ସୋ ବର୍ତ୍ତମାନ ଏହାକୁ ଖୋଲି ଦିଆଯିବ ଖୋଲ ଇଏ କରିବୁନି ପକେଇବୁନି ଥାକେ ଦେଇକିନା ରଖିତେ କହୁଛି ମା ତ ବର୍ତ୍ତମାନ ଆମର ଥାକି ଥାକି ଥାକ ଥାକ କରିକିନା ରଖି ଦେବା ପାଇଁ ପଡ଼ିବ
ଆଉ ଏଇ ଟାଇପ୍ର ସେ ଦେଖିନିଅନ୍ତୁ କି ଟାଇପ୍ର ସେ ଥାକେ ଦେଇକି ରଖିଛି। ଆଉ ଏଗୁଡ଼ା ମାନେ ସକାଳୁ ପୁରା ଧାନ ଗୁଡ଼ା ଛାଡ଼ି ଦେଉଛନ୍ତି ନା ହାର ବାପା ସାଙ୍ଗରେ ମିଶିକିନା, ତ ତେଣୁ କରିକି ମାଆ ଥାକି ଥାକିକି ରଖିବା ପାଇଁ କହୁଛି। ଆଉ ଥରେ ଆଣିଲେ ବୋଧେ ସରିଯିବ, ଆଉ ମାନେ ଅଳ୍ପ ହିଁ ଅଛି, ମୁଁ ତ ଦେଖେଇଦେଲି ଆପଣମାନଙ୍କୁ। ତ ଆଉ ଥରେ ଆଣିଲେ ବୋଧେ ସରିଯିବ, ତେଣୁ କରିକି ତ ଏଇ ଟାଇପ୍ର ଚାଲିଛି କାମ। ଆଉ ମାନେ ଡେଲି ଡେଲି କାମ ଚାଲିଛି, ମାନେ ଏଇଟା ଏମିତି ହିଁ କାମ ଚାଲିବ, କାରଣ ଫ୍ରେଣ୍ଡ୍ ସେଇଟା ଧାନ କାଟା ଆଉ ଝଡ଼ା ଟାଇମ୍ଟା ନା ହେଲା, ତ ତେଣୁ କରିକି ଡେଲି ଏମିତି କାମ ଚାଲିବ, ଆଉ ଅଲଗା କିଛି କାମ କରିବାର ନା। ସେଗୁଡ଼ା ଯେପର୍ଯ୍ୟନ୍ତ ନ ସରିଛି ସବୁଦିନ କାମ କରିବା ପାଇଁ ପଡ଼ିବ ଆଉ, ହିସାବ କହିବ ଆଉ ଗରିବ ଲୋକ, ଗରିବ ପିଲାଟେ ନାହିଁ ତୁମ ନଟେ ଚାଷୀ କର ଛୁଆ ଫ୍ରେଣ୍ଡ୍ ସବୁ କିସ କର। ତ ଚାଷ ଅଲଗା ଅଲଗା କିଛି ଆଇପା ନାହିଁ, ଆମର ଚାଷ ଖାଲି ଚାଷ ଆଉ। ଆଉ ସେପଟରେ ବି ଆମର ମେସିନ୍ ଅଛି ଦେଖିନାହାନ୍ତୁ, ସେ ମେସିନ୍ଟା ଥାଏ ସେଠି ରାତି ସାରା ଥାଏ, ସକାଳୁ ସକାଳୁ ଉଠିକିନା ଧାନ ଫାନ ସବୁ ଟୁଲୁ ମେସିନ୍, କେବଳ ଆମର ହିଁ ଅଛି ମାଡ଼ା ମେସିନ୍ ଆଉ ଲଗେଇବୁ ଲଗେଇବୁ କହିକି ଲଗେଇପାରୁନୁ, ମାନେ ଘର କାମଟା ଏ ବର୍ଷ କରିଦିଆଲା ନା, ନହେଲେ ଲଗା ହେଇଥାନ୍ତା ବୋଲିକି ଭାବୁଥିଲେ, ଆଉ ଘରଟା ବି ଆଡ଼ଜଷ୍ଟ କରିଦିଆଲା, ତ ତେଣୁ କରିକି ସବୁ ପଇସା ସେପଟେ ପଳେଇଲା, ତ ତେଣୁ କରିକି ଆଉ ଟୁଲୁ ମେସିନ୍ ଲଗେଇ ହେଲାନି। ତ ଯାହା ବି ହଉ, ଯେତିକି ହେଉଛି ହଉ, ମାନେ ବର୍ତ୍ତମାନ ସାଇକେଲ ପଡ଼ିଯାଇଥିଲା ଦେଖି ନିଅନ୍ତୁ, ସବୁ ଆପ୍ ଡାଉନ୍ଟା ଅଛି ନା, ଆଉ ତ ଚାଲ ମେସିନ୍ ରହିଲା ଏଇଠି। ଜାଣିନି ପଳେଇ ଆସିଛି ମେସିନ୍ ଚଳେଇ, ଚାଲ ଆଉ ଥରେ ଯାଇକି ନେଇ ଆସିବା ଆମର ଲାଷ୍ଟ କରିବା ଦେଇକି। ବର୍ତ୍ତମାନ ମୁଁ ଆଉ ଯାଉଛି ଆଉ ଥରେ ମାନେ ଧାନ ଆଣିବା ପାଇଁ, ଆଉ ଏଇଟା ଦେଖି ମାନେ ଏଇଠୁ କରିକି ପୁରା ଭାଙ୍ଗିଗଲା, ସେ ଦେଖି ନିଅନ୍ତୁ ଏଇଟା ମାନେ କେତେ ଦିନ ଭାଙ୍ଗିକି ରହିଥିଲା ପୁରା ଏଇ ଟାଇପ୍ ହେଇକି ଭାଙ୍ଗିକି ରହିଥିଲା, ଆଉ ବର୍ତ୍ତମାନ ଗଲା। ସୋ ଏଠି ତ ଧରିବା ପାଇଁ ସୁବିଧା ହେବନି, ବର୍ତ୍ତମାନ ଏପଟେ ଧରିବା ପାଇଁ ପଡ଼ିବ ଆଉ, କିସ ଗଲା ଭଙ୍ଗା ସାଇକେଲ ଆଉ ସାଇକେଲ ନାହିଁ, ଏମିତି ମାନେ ଗୋଟେ ସାଇକେଲ ଆମ ଗୋଟେ ହିଁ ସାଇକେଲ। ସୋ ଚାଲ ବର୍ତ୍ତମାନ ଏଇଥିରେ ଯାଇକି ଏମିତି ଭଙ୍ଗା ସାଇକେଲ ଆଣିବା ପାଇଁ ପଡ଼ିବ, ଆଉ ଥରେ ତ ଲାଷ୍ଟ ହବ, ତ ଏଟାକୁ ବର୍ତ୍ତମାନ ଏଠି ଠିକି ରଖିକି ପଡ଼ିବ, ଆଉ ଥରେ ମାନେ ଏଟାକୁ ଇଏ କରିବା ପାଇଁ ପଡ଼ିବ, ମାନେ ଇଏ କରିକି ଲଗେଇବା ପାଇଁ ପଡ଼ିବ, ଇଏ କରିକି ସୋଲ୍ଡରିଂ କରିକି ସେଟା ଥାଉ ବର୍ତ୍ତମାନ ଦେଖନ୍ତୁ ଅଛି, ବର୍ତ୍ତମାନ ଥାଉ ବର୍ତ୍ତମାନ ଏମିତି ହିଁ ଭଙ୍ଗାରେ ହିଁ ଯିବା ଭାଗ୍ୟ ଆଉ ଥରେ ଆଣିକି ଲାଷ୍ଟ କରିବା ପାଇଁ ପଡ଼ିବ, ସାଥିରେ ସାରି ହେଉଛି କି ନ ହେଉଛି ବିଲ୍ରେ ଯାଇକି ଜଣାପଡ଼ିବ, ଲୋଡ଼୍ କଲେ ଯାଇକି ଜଣାପଡ଼ିବ। ସେ ଚାଲ ବିଲ ଆଡ଼େ ଯିବା ବର୍ତ୍ତମାନ କିଣନ୍ତୁ, ଆଉ ସେ କିଛି ପାଇଲାନି ବେଳକୁ କଞ୍ଚା ନଡ଼ି ଗୁଡ଼ା ଖାଉଛି, ସେତିକି ବାବା ଆମେ ଧରିକି କିସ କହ ବା ଆଜ୍ଞା ଦେଖନ୍ତୁ ଏଗୁଡ଼ା ମୁଁ ଶୁଖୁଆ ପାଇଁ ଦେଇଥିଲି, ଆଉ ପଡ଼ିଗଲା ବେଳକୁ ସେ କୁଡ଼େଇକି ଖାଇଦେଉଛି କଞ୍ଚା ନଡ଼ି ମେମେଟା, ହଁ ଆଜ୍ଞା ଦେଖନ୍ତୁ କଞ୍ଚା ନଡ଼ି ଧରିଛି, ସେଗୁଡ଼ା ଫେର ଟିକେ କାମୁଡ଼ିଛି କଞ୍ଚା ନଡ଼ି କିଆ। ଫାଇନାଲି ଫ୍ରେଣ୍ଡସ୍, ଆଉ ଆମର ବର୍ତ୍ତମାନ ଦେଖିନିଅନ୍ତୁ ଏତିକି ହେଲା ଲାଷ୍ଟ, ମାନେ ଥରେ ଆଣିଥିଲି ଆଉ ଏଇଟା ହେଉଛି ଲାଷ୍ଟ, ଆଉ ମାଆ ବି ଥରେ ମାନେ ଏଇଟା ଲାଷ୍ଟ ନେଇକି ଆସୁଛି, ମାନେ ଦୁଇ ଥର ହେଲା, ମୁଁ ଥରେ ନେଇକି ଆସିଲି ମାଆ ବି ନେଇକି ଆସିଲା, ତା'ପରେ ବର୍ତ୍ତମାନ ମୁଁ ବି ନେଇକି ଆସିଲି ମାଆ ବି ନେଇଆସିଲି, ବାସ୍ ଖତମ ହୋଇଗଲା ଆଜିକା କାମ। ସୋ ବର୍ତ୍ତମାନ ଏତିକି ଗାଧା ହେଇଛି, ସେ ଏଗୁଡ଼ା ବି ନେଇକି ଆସିଲି, ବର୍ତ୍ତମାନ ଚାଲନ୍ତୁ ଏଗୁଡ଼ା ଖୁରିକି ବର୍ତ୍ତମାନ ଗାଧା କରିଦେବା, ଥାକ ଦେବା ନହେଲେ ଫେର ମାଆ ଗାଡ଼ି ଦେବ ଫେର ଆସିଛି। ସୋ ଚାଲ ସେ ଆସୁଛି, ଆଉ ଆମର ଥାକେଇଦେବା, ସେ ତା ରାସ୍ତା ସେ ତାର ଥାକେଇକି ଦେଇକି ଯିବ ବର୍ତ୍ତମାନ ଘରକୁ। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୋର ଦୋକାନ ଫୋକାନ ସବୁ ପୁରେଇ ସାରିଲି ହେଲା, ଥଣ୍ଡା ବି ପ୍ରବଳ ଲାଗୁଛି, ତେଣୁ କରିକି ଆଜି ଟିକେ ହେଲେ ବି ଲେଟ୍ ରହିଯାଇଥିଲି, 7:30 ହେଲା ବର୍ତ୍ତମାନ, ଆଉ ଦୋକାନ ଫୋକାନ ବନ୍ଦ କରିକି ଆସିଛି ବର୍ତ୍ତମାନ ରୁମ୍କୁ, ଆଉ ବର୍ତ୍ତମାନ ଚାଲନ୍ତୁ ଭାତ ଫାତ ଖାଇନେବା, ସବୁ ତ ବର୍ତ୍ତମାନ ଭାତ ଫାତ ଖାଇସାରିଛନ୍ତି, ଜେଜେମା ଖାଇସାରିଛି, ମା ବାପା ସେମାନେ ବି ଖାଇସାରିଛନ୍ତି, ପିଙ୍କି ବି ଆମର ବୋଧେ ଖାଇସାରିଛି, ତୁ ବି ଖାଇସାରିଛୁ ନା, ସବୁ ଖାଇସାରିଛନ୍ତି ଦେଖିନିଅନ୍ତୁ ଏଠି ସବୁ ବସିଛନ୍, ସେଇ ମୋ ଭାତ ବଢ଼ାଇଛି ସେପଟେ, ସେ ଚାଲ ବର୍ତ୍ତମାନ ଆମର ବସି ଖାଇନେବା। ଏଇଠି ଦେଖିନିଅନ୍ତୁ ବର୍ତ୍ତମାନ ତେଲ ମାଗୁଛି, ଆଉ ଏଟା ଟିକେ ଦେଖିଦେ ନବା ଓରେ ଲାଜ, କିଏ ଥାଏ ଏତେ ଲାଜ ବାବୁ ବାବୁ, ହଁ ବଛ କିଛରେ ବଛ ହେଇଛ, ମାମ ଖାଇଛ ମାମ ଖାଇଛ ପିଣ୍ଡାରେ, ହଁ କିଛ ତରକାରୀ ଡାଇ, ହଁ ଆଉ ମାମ ଖାଇଛ ତାହେଲେ,
ସୋ ଫାଇନାଲି ଦେଖିନିଅନ୍ତୁ, ଆଉ ଛେଳି ଛୁଆକୁ ଆଣିଦେଇଛି କ୍ଷୀର ରେତି ବାବା। ଆଉ ଏଇ ଛେଳି ଛୁଆଟାରେ ତାର ମାଆଟା କ୍ଷୀର ଭଲ ହୁଏନି ନା, ସେଥିପାଇଁ ଦେଖିନିଅନ୍ତୁ ତାକୁ ଗାଈ କ୍ଷୀରରୁ କିଛି କ୍ଷୀର ଦିଆହୁଏ, ସକାଳୁ ଦ୍ୱିପହର ସନ୍ଧ୍ୟାବେଳେ ଏମିତି କରିକି ଦିଆହୁଏ। ସୋ ବର୍ତ୍ତମାନ ମୋ ରିତେ ବାବା ଆଣିକି କ୍ଷୀର ଦେଉଛି ଛେଳି ଛୁଆକୁ, ଦେଖିନିଅନ୍ତୁ ହସି ଦେଉଛି କହିଲା ବେଳକୁ, ପୁରା ସେ ହିଁ ଧରିଛି ଦେଖିନିଅନ୍ତୁ ବଟଲଟା। କିସଟା କିସଟା କମାମ ଦେଇଛ ବାପା ମେମେ? ଖାଇସାରି ଦେଲା ବର୍ତ୍ତମାନ ସିଏ ବି ଶହେ ଟାଇପ୍ର ଦେଖିନାହାନ୍ତୁ ଏମିତି ଉପର କରିଥା ଏମିତି ଏମିତି ବାପାର ସବୁ ବର୍ତ୍ତମାନ ଛୁଆ ଛୁଆଟା ବି ଖାଇସାରି ଦେଲା କ୍ଷୀରଟା, ଅଳ୍ପ ଦିଆହେଇଥିଲା ଆଜି। ଆଉ ଏଇସବୁ ତ ଆମର ଛେଳି ବାନ୍ଧା ହେଇଛି ସେଇଟା ଦେଖିନାହାନ୍ତୁ, ଆଉ ଯାଇକି ଜେଜେମାଙ୍କୁ ପିଟୁଛି ପରା ବହୁତ ଦୁଷ୍ଟ। ଆସ ଆସ ନି ନବାସ ନି ନବାସ ନି ନବାସ ସେତକି ସେତକି ଆସ ନି ନବାସ। ଫାଇନାଲି ଫ୍ରେଣ୍ଡସ୍, ଆମର ଖିଆ ପିଆ ବର୍ତ୍ତମାନ ସରିଗଲା, ଆଉ ରିତେ ବାବା ବି ସେପଟେ ଶୋଉଛି ତାର। ସୋ ବର୍ତ୍ତମାନ ମୁଁ ବି ଯାଇକି ଶୋଇବି ବର୍ତ୍ତମାନ, ହେଲା ଆମର ବି ବିଛଣା ପଟା ହେଇନି, ସେପଟେ ପିଙ୍କି କହିଦେଉଛି ବିଛଣା ପଟା। ସୋ ଚାଲ ଯାଇକି ଶୋଇ ପଡ଼ିବା। ସୋ ଆଜିକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣେଇବେ, ଆଉ ଯଦି ଚ୍ୟାନେଲ୍ରେ ନୂଆ ଥିବେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ ଦେଖା ଗୋଟେ ନୂଆ ବ୍ଲଗ୍ରେ। ସୋ ଫ୍ରେଣ୍ଡସ୍ ବାଇ ବାଇ, ଟେକ୍ କେୟାର।